ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନଡ଼ିଆର ବର୍ଫି ତିଆରି କରିବି। ମାତ୍ର ତିନିଟି ଜିନିଷରେ ଏହି ବର୍ଫି ତିଆରି ହୋଇଥାଏ, ବହୁତ କମ୍ ସମୟ ଲାଗିଥାଏ ଓ ଖାଇବା ପାଇଁ ତ ବହୁତ ସ୍ୱାଦିଆ ଲାଗିଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ବଡ଼ ନଡ଼ିଆ ନେଇଛି, ତାକୁ ମୁଁ ଚୋପା ଛଡ଼େଇକି ଏମିତି ଛୋଟ ସାଇଜ୍ରେ କାଟି ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ମୁଁ ନଡ଼ିଆକୁ ଗ୍ରାଇଣ୍ଡ କରିନେଇଛି। ଏବେ ଚାଲନ୍ତୁ ତା'ର ବର୍ଫି ତିଆରି କରିବା। ପ୍ରଥମେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ନଡ଼ିଆକୁ ଭାଜିବା। ନଡ଼ିଆରେ ଯାହା ପାଣି ଥିବ ତାହା ଶୁଖିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ, ଲୋ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏବେ ଦେଖନ୍ତୁ ନଡ଼ିଆରୁ ପାଣି ସବୁ ଶୁଖିଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ କ୍ଷୀର ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି, ଭଲ ଭାବରେ ମିଶାଇ ନେବା। କ୍ଷୀର ଜାଗାରେ ଆପଣମାନେ ମିଲ୍କମେଡ୍ ନେଇପାରିବେ, ନହେଲେ ସର ମଧ୍ୟ ନେଇପାରିବେ। ଦେଖନ୍ତୁ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଠି 2 କପ୍ ନଡ଼ିଆରେ ଗୋଟେ କପ୍ ଚିନି ନେଇଛି, ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶି କରିପାରିବେ। ଏବେ ଭଲ ଭାବରେ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଏଥିରେ ଆପଣମାନେ 3-4 ଚାମଚ ମିଲ୍କ ପାଉଡ଼ର୍ ବି ପକାଇ ପାରିବେ, ତାଦ୍ଵାରା ବହୁତ ଟେଷ୍ଟି ଲାଗିଥାଏ ବର୍ଫି। ଦେଖନ୍ତୁ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ନଡ଼ିଆରୁ ସବୁ ପାଣି ଶୁଖିବା ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ ତିଆରି କରିବା କେତେ ଇଜି ଓ ଖାଇବା ପାଇଁ ତ ବହୁତ ସ୍ୱାଦିଆ ଲାଗିଥାଏ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଥିରେ ଆପଣମାନେ 1 ଚାମଚ ଘିଅ ବି ପକାଇ ପାରିବେ। ଦେଖନ୍ତୁ ନଡ଼ିଆ ଶୁଖି ଆସିଲାଣି। ଏବେ ଆମେ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ ନଡ଼ିଆରୁ ପାଣି ଶୁଖିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଓ ବର୍ଫିକୁ ସେଟ୍ କରିବା। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି, ତାକୁ ମୁଁ ଘିଅରେ ଗ୍ରୀସ୍ କରିଦେଇଛି। ଏବେ ତା ଉପରେ ନଡ଼ିଆକୁ ଦେଇଦେବା। ନଡ଼ିଆକୁ 4 ସାଇଡ଼୍ରୁ ସମାନ କରିଦେବା। ଏବେ ନଡ଼ିଆ ଟିକେ ଥଣ୍ଡା ହୋଇଗଲାଣି, ହାତରେ ଆମେ ଭଲ ଭାବରେ ତାକୁ ପ୍ରେସ୍ କରିକି ସେଟ୍ କରିଦେବା। ହାତରେ ଏମିତି ଭଲ ଭାବରେ ମୁଁ ସେଟ୍ କରିଦେଇଛି। ଏବେ ଆମେ 1 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ ଭିତରେ ବର୍ଫିକୁ ସେଟ୍ ହେବା ପାଇଁ ରଖିଦେବା। ଗୋଟେ ଘଣ୍ଟା ହୋଇଗଲାଣି, ଏବେ ଆମେ ବର୍ଫିକୁ କାଟି ନେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ ଏବେ ଆମ ବର୍ଫି କେତେ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ତ ବହୁତ ଟେଷ୍ଟି। ଦେଖନ୍ତୁ ଏବେ ଆମ ବର୍ଫି ତିଆରି ହୋଇଗଲା। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ତା ଉପରେ ପିସ୍ତା ଦେଇଦେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସରେ ସଜାଇ ପାରିବେ। ଦେଖିଲେ ତ କେତେ କମ୍ ଖର୍ଚ୍ଚରେ ସୁପର୍ ଟେଷ୍ଟି ନଡ଼ିଆର ବର୍ଫି ତିଆରି ହୋଇଗଲା।
ଆପଣ ମାନେ ବି ଏହି ରାକ୍ଷୀ ପୂର୍ଣ୍ଣିମାରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ରହିଲି, ନମସ୍କାର।